ମୋତେ ଲାଗେ ବସ୍ ହିଁ ସିଏ, ମାନେ ଆଜ୍ ଏ ଫିମେଲ୍ ଆକ୍ଟ୍ରେସ୍ ହିସାବରେ ବସ୍ ସିଏ ମୋତେ ଲାଗେ। ତାଙ୍କର ଆଟିଚ୍ୟୁଡ଼, ତାଙ୍କର ବିହେଭିଅର୍, ତାଙ୍କର ଯେଉଁ ଆକ୍ଟିଂର କଳା, ଆଉ ତାଙ୍କର ଯେଉଁ ଫ୍ୟାନ୍ ଫଲୋଇଂ, ତ ତାଙ୍କଠୁ ବଡ଼ ମୋତେ ଲାଗେନି ଆଉ କି ଅଛନ୍ତି ଓଡ଼ିଶାରେ ଆଜ୍ ଏ ଏବେର ଆକ୍ଟର। ଇଏ ଆକ୍ଚୁଆଲି ମୋତେ ଲାଗିବ ଗୋଟେ ଫିଲ୍ମଟେ ଆକ୍ଚୁଆଲି ଗୋଟେ ମୁଁ ବନେଇଲି ଆକ୍ଚୁଆଲି, ସେ ରିଏଲି ଗ୍ରେଟ୍ ମୁଭି, ଗ୍ରେଟ୍ ଷ୍ଟୋରୀ। ବର୍ଷା ନିଜେ ଷ୍ଟୋରୀ ଲେଖିଛନ୍ତି। ଆମେ ଯେତେ ଆମ ଓଡ଼ିଶାର ସବୁଠୁ ଯେଉଁ ବଡ଼ ଜିନିଷ ଯେଉଁଠି ଲୋକମାନେ ଆକ୍ଚୁଆଲି ସୁଟିଂ ପାଇଁ ଡରନ୍ତି, ମୁଁ ସେ ଜାଗାରେ ସୁଟିଂ କରୁଛି, ଯେଉଁଠି କାହାକୁ ଆଲାଉ କରାହେଇନି ସେଠି ଆମେ ସୁଟିଂ କରୁଛୁ। ଆମେ ଏଇ ଫିଲ୍ମରେ ହେଲିକପ୍ଟର ୟୁଜ୍ କରୁଛୁ, ଲକ୍ଜୁରିୟସ୍ କାର୍, ଲାମ୍ବୋର୍ଗିନ୍, ରୋଲ୍ସ ରଏଲ୍ସ ଆଣ୍ଡ ଅଡି, ମର୍ସିଡ଼ିଜ୍, ଏଭ୍ରି କାର୍ ଆମେ ୟୁଜ୍ କରୁଛୁ ଯାହା ଗୋଟେ ବସ୍କୁ ଦରକାର। ତ ମୋତେ ଲାଗୁଛି ଓଡ଼ିଶା ମଧ୍ୟରେ ବହୁତ ଭଲ ଲାଗିବ, ବହୁତ ସୁନ୍ଦର କାହାଣୀଟିଏ, ଆକ୍ଚୁଆଲି ସୁନ୍ଦର, ମାନେ ଯାହାକୁ ଯେଉଁ ନାରୀ ପ୍ରତି ଗୋଟେ ଯେଉଁ ଅନ୍ୟାୟ ହେଉଛି ତାକୁ ଯେଉଁ ରୁଲ୍ କରିବା, ଏଠି ଅନ୍ୟାୟ କୌଣସି ହେଇପାରିବନି। ତ କାହାଣୀ ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ବର୍ଷା କରୁ। ପଛରେ ହେଲିକପ୍ଟରଟିକୁ ଦେଖିକି ଲୋକମାନଙ୍କ ମାନସିକତା ଅଛି କି ଏଠି ଡାକୁ ଡାକି ନାଇଁ ନାଇଁ ଡାକୁ ନାହିଁ, ଗୋଟେ ବସ୍ ଆସିବ କେଉଁଥିରେ, ଯେଉଁ ଚି ବସ୍ ବିଗ୍ ମ୍ୟାନ୍ କେଉଁଥିରେ ଆସିବ, ହେଲିକପ୍ଟର, ତାର ସେ ମୁଁ ହେଲିକ ରଖିଛି ସେଥିପାଇଁ। ନୋ ଏଥିରେ ସେ ନୋ ଶାଢ଼ୀ ଫିଟ୍, ସେ ବହି ସେ ବସ୍ ମିନ୍ସ ଅଲଗା ଡ୍ରେସ୍, ବ୍ଲେଜର୍, ଟାଇ, ଫାଇ, ୟୁ ନୋ, ଯେଉଁ ଚାଷମା, ରିଚ୍ ଲୁକ୍, ରୋଲ୍ସ ରଏଲ୍ସ, ଲାଇକ୍ ଦିସ୍, ନୋ ୟେସ୍ ଅଲୱେଜ୍ ଅଲୱେଜ୍ ଦର୍ଶକ। ମୁଁ ନାଁ ଦେଲୁ ବର୍ଷ ବସ୍, କାଲିରେ ଯେଉଁ ବସ୍ ନାଁ ଦେଲା ପରେ ସାରା ଓଡ଼ିଶା ଚର୍ଚ୍ଚା ହେଇଗଲା, ବସ୍ ବସ୍ ବସ୍, ରମେଶ ନାଁଟା ବଢ଼ିଆ ହେଇଛି ଆଉ ଡିଜାଇନ୍ଟା କ୍ୟାଚି ହେଇଛି, ତ ଫିଲ୍ମଟା ବହୁତ ଭଲ ହେବ କହିଲି। ୟେସ୍ ଏଇ ଲୁକ୍ଟା ଆମେ ଚୁଜ୍ କଲୁ, ବହୁତ କଷ୍ଟରେ ଫଟୋ ମିଳିଲା ଆମକୁ, ସୁଟ୍ କଲୁ, ବହୁତ ଭଲ ଲାଗିଲା, ସେଥିପାଇଁ ଲୋକ ତ ଆପ୍ରିସିଏଟ୍ କଲେ। ଦଶହରା ଆସନ୍ତା ଦୁର୍ଗା ପୂଜା, ରିଲିଜ୍ କରୁ 2023 ଦୁର୍ଗା ପୂଜା। ନାଇଁ ଆକ୍ଚୁଆଲି ଏଇ ଷ୍ଟୋରିରେ ବର୍ଷା ମ୍ୟାଡ଼ାମଙ୍କର ଯେଉଁ ଛୋଟ ରୋଲ୍ଟା, ତାଙ୍କର ବାପା ଅଛି ମୁଁ, ଆଉ ଏବେ କହିହେବନି ଷ୍ଟୋରି ବିଷୟରେ, ଆପଣ ପରେ ଫିଲ୍ମ ଦେଖିଲେ ଜାଣିବେ। ବାକି ବର୍ଷା ମ୍ୟାଡ଼ାମଙ୍କର ବାପାଙ୍କ ଭୂମିକାରେ ମୁଁ କରୁଛି, ମୋ ନାଁ ହେଲା ପ୍ରଦୀପ ଦେବତା, ଆଉ ଇଏ ହେଉଛି ଫିଲ୍ମଟା ଆର୍ ଆର୍ ଇଭେଣ୍ଟସ୍ ରମେଶ ବାରିକର ଏଇଟା 24th ପ୍ରୋଜେକ୍ଟ ତାଙ୍କର, ଆଉ ମୁଁ ମୋର ଓଡ଼ିଆ କମର୍ସିଆଲ୍ ମୁଭି ରମେଶ ବାରିକଙ୍କର ଫାଷ୍ଟ ଯେଉଁ ମୋର କ୍ୟାରିୟର ଆରମ୍ଭ କରିଛି ତାଙ୍କ ସହିତ ହିଁ ଆରମ୍ଭ କରିଥିଲି। ନିଶ୍ଚୟ ନିଶ୍ଚୟ ଶୁଣନ୍ତୁ, ବର୍ଷା ମ୍ୟାଡ଼ାମ ଆଜି ଯାହା ହେଲେ ବି ଆପଣ ଲେଡ଼ି ହିରୋଇନ୍ ହିସାବରେ ସିଏ ସୁପରଷ୍ଟାର, ଏବଂ ଏଇଟା ବିଗ୍ ବଜେଟ୍ ମୁଭି, ତ ନିଶ୍ଚୟ ଖୁସି ଲାଗିବ ଗୋଟେ ବଡ଼ ମୁଭିରେ ଯେତେବେଳେ କାମ କରିବାକୁ ମିଳେ ଗୋଟେ ଆର୍ଟିଷ୍ଟକୁ, ନିଶ୍ଚୟ ଖୁସି ଲାଗିବ। ଡେଫିନେଟଲି ଫିଲ୍ମଟା ବ୍ଲକ୍ବ୍ଲାଷ୍ଟର ହିଟ୍ କରୁ ଏବଂ ବର୍ଷା ମ୍ୟାଡ଼ାମଙ୍କର ନାଁ ଆହୁରି ବଢ଼ୁ। ବର୍ତ୍ତମାନ ସେ ଯେଉଁ ଚରିତ୍ରରେ ଅବତୀର୍ଣ୍ଣ ହେଉଛନ୍ତି ରିଅଲ୍ ଲାଇଫ୍ରେ, ସେଇ ଆଗକୁ ଆହୁରି ବଢ଼ନ୍ତୁ, ଲୋକଙ୍କର ସେମିତିଆ ସେବା ଆହୁରି କରନ୍ତୁ, ଏହା ମୋର ଇଚ୍ଛା। ଆଉ ମାଇ ବେଷ୍ଟ ୱିଶେସ୍ ଟୁ ଦିସ୍ ଫିଲ୍ମ ବସ୍। ନାଇଁ ଶୁଣନ୍ତୁ, ବର୍ଷା ଯେତେବେଳେ ବି ଆସେ ସମସ୍ତଙ୍କୁ ଥଣ୍ଡା କରିଦିଏ, ଦ୍ୟାଟ୍ ଲାଇନ୍ ଇଜ୍ ଏନଫ୍ ଫର୍ ବର୍ଷା। ଥ୍ୟାଙ୍କ ୟୁ।